Good morning, ପିଲାମାନେ. How are you? I am fine. Hey, କାଲି ସବୁ homework କରିକି ଆସିଛ? ଆରେ ହଗୁରି, 1 ଠାରୁ 100 ଯାଏ ସଂଖ୍ୟା ଡାକିଲୁ. ଦିଦି 1 ଠାରୁ 100 ଯାଏ। ହଉ ଡାକୁଛି। 1 ବିଲେ ଗାନ୍ଧୀ 6 2 ଗାନ୍ଧୀ ଖାଇଗଲା ଉଇ 3 ତାକ ଧିନା ଧୁଇ 4 ମୋ ସ୍କୁଲ ଯା ବାହାଲି 5 ଛତା ବାଲେ ଧରି ନାଚେ। Hey, ଚୁପ ନା ବିଲେ ଗାଣ୍ଡି ସେକି ଏ ତୋ ଗାଣ୍ଡି ସେକୁନ ବହୁତ ଫାଜିଲାମେ କାଢୁଛି. ପାଠ ସାଠ କିଛି ନାହିଁ, ଖାଲି ଫାଜିଲାମେ କାଢିରେ ବ୍ୟସ୍ତ. ଆସିକି ଦ୍ୱିତୀୟ କ୍ଲାସରେ ପାଠ ପଢିଲାଣି, ସଂଖ୍ୟା ଟିକେ ହେଇନି. ଯାଉନ ସେ ପ୍ରଥମ ଶ୍ରେଣୀ ପିଲାଙ୍କ ଘୋଟି ଟିକେ ଖାଇବୁ. ଏ ଚିକୁଟି, ତ ବର୍ଣ୍ଣବୋଧ ବହି ଆଣିକି ଆସିଲୁ ଟିକେ. ଜଲ୍ଦି ଆ କର ପେଜ ବାହାର କରେ. ଆଣିଲୁ? ହଉ ପଢେ. চ আকারে চা হসউ ল চুয়াকাটা চা হকসাউ ল চাউল চাউল চা চা উ উ ল ল চাউল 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 প্রভু হাই সে ভাইবে বন্ধ করে. বিলকুল পাটিরে শব্দ পছনে কপুয়া পাঠ পড়িব. আ এডি বস মু যাহা কହୁছি কহ. কহিলু 55 পঞ্চাব 55 কহ 50 পঞ্চাবন 55 বন পঞ্চাব ଏ ପିଲାଟା କି ପାଠ ପଢିବ କେ ଜାଣ. ମୁଣ୍ଡ ଫୁଣ୍ଡ ଖରାପ ବସିଲେ ପାଣି ପାଣି ଟିକେ କିଣି ଆଣି ଦିଅ ରେ. ତଣ୍ଟି ଫଣ୍ଟି ଶୁଖିଗଲା ଆମର. ଆଏ ସୁକୁଟି କହିଲୁ ଗୁରୁବାର গুরুবার ଗୁରୁବାର ଗୁରୁବାର গুরুবার গুরুবার ଗୁରୁବାର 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 গুরুবার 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 ଭଗବାନେ ଦଇବରେ ଏ ପୁଚୁକି ଗଲତା ବୋହୁ ଡାକିବୁ ଗଲୁ. ଏ ପିଲାର ପାଟି କୁଆଡେ ଫିଟିନି, କିଛି ନାହିଁ. କପୁ ଗୋଟାକୁ ପାଠ ପଢାକୁ ପଠେଇ ଦେଇଛି ଟି. ଜଲ୍ଦି ଡାକିବୁ ଯା. ଆଜ୍ଞା ତମ ପିଲା କଣ ପାଟି ଫିଟିନି? ଯାହା ବି କହିଲେ ତା ପାଟିରେ ଲାଗୁଛି ମାନେ ର କୁଳ ଳ କୁଳ. ତା କହିଲି କହ ଚାଉଳ, ସେ କହିଲା ଚାଉଳ. ତା କହିଲି କହ ଗୁରୁବାର, ସେ କହିଲା ଗୁରୁବାର. କଣ ଏଇ ଘଟଣା? ଆପଣ ତାକୁ ବସିକି ଟିକେ ଦେଖାନ୍ତୁ ଟିକେ ତ. ହାଇଲୋ ଏ ବାଡି ଖାଇ ତା ପାଟିରେ ଗୁରୁବାର ପଶନି. କହ ଗୁରୁବାର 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 গুরুবার গুরুবার ଭଗବାନେ ଦଇବରେ କହ ଚାଉଳ ଚାଉଳ ଚାଉଳ. କଣ କହିବୁ କହ? ଏ ମାର ତ ପାଟି ଫିଟିନି, ଛୁଆକୁ କଣ କହିବୁ? ମା ତ ଆଜି କହୁଛି ଚାଉଳକୁ ଚାଉଳ